ଦେଖନ୍ତୁ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ମୋଦି ସରକାର ଆସିଲା ପରେ ଅଧିକ କ୍ଷମତା ପ୍ରଦାନ କରିଥିଲେ। ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର ସେ କ୍ଷମତାକୁ ତାଙ୍କ ପାଖରେ ପହଞ୍ଚାଉ ନଥିଲା, ସେ କ୍ଷମତାକୁ ଅଫିସରମାନଙ୍କ ମାଧ୍ୟମରେ ଦୁରୁପଯୋଗ କରୁଥିଲା। ତେଣୁ ଆଜି ଯେତେବେଳେ ବାଧ୍ୟ ହୋଇଛି, ଯେଉଁ କ୍ଷମତା କେନ୍ଦ୍ର ସରକାର ଦେଇଥିଲେ ତାକୁ ପହଞ୍ଚିବା ପାଇଁ ସେ ବାଧ୍ୟ ହୋଇଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଦୁର୍ନୀତି ଭ୍ରଷ୍ଟାଚାରରେ ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ, ଅସାଧୁ ଅଫିସରମାନେ ଜଡ଼ିତ ଅଛନ୍ତି, ତାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର କୌଣସି ପ୍ରକାରର ଯୋଜନା ଏଥିରେ କରିନାହାନ୍ତି। ତେଣୁ ଯଦି ତାକୁ ପ୍ରତିହତ କରିବା ପାଇଁ ଯୋଜନା କରିଥାନ୍ତେ, ତାହେଲେ ପଞ୍ଚାୟତର ଅର୍ଥ ତଳେ ଗରିବ ଲୋକ ପାଖରେ ପହଞ୍ଚି ପାରିଥାନ୍ତା। ଯେଉଁଭଳି ଭାବରେ ହରିଲୁଟ୍ ଚାଲିଛି, ସେ ହରିଲୁଟ୍ ଆହୁରି ଅଧିକା ଭାବରେ ହେବ, ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାର କୌଣସି ଯୋଜନା କଲେ ନାହିଁ। ଆମେ ସବୁବେଳେ ଗୋଟିଏ କଥା କହିଛୁ, ଓଡ଼ିଶାରେ ସରକାର ଓଡ଼ିଶା ଲୋକଙ୍କ ସରକାର ନାହିଁ, ଓଡ଼ିଶାରେ ସରକାର ବିଜୁ ଜନତା ଦଳର ସରକାର ଅଛି। ଯେହେତୁ ବିଜୁ ଜନତା ଦଳର ସରକାର ଅଛି, ସିଏ ଭାବୁଛନ୍ତି ଓଡ଼ିଶାରେ ଯିଏ ରହିବ ସେ ବିଜୁ ଜନତା ଦଳରେ ରହିବ, ଯିଏ ବିଜୁ ଜନତା ଦଳରେ ରହିବ ନାହିଁ ସେ ଓଡ଼ିଶାରେ ରହିପାରିବନି। ତେଣୁ ତାଙ୍କ ଦଳୀୟ ଲୋକମାନଙ୍କୁ ଯେତେ କରୋନା କଟକଣା ହୋଇଛି, ତାଙ୍କ ଦଳୀୟ ଲୋକମାନଙ୍କୁ ମାଫ। ତେଣୁ ଏଠି ଗୋଟେ ଆଇନ କରିଦିଆଗଲା, ଲମ୍ବା ସମୟରେ ଶାସନରେ ରହିଲା ପରେ ସରକାର ଅଫିସରମାନଙ୍କୁ ତାଙ୍କର କର୍ମୀ କରିଦେଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଅଫିସରମାନେ ବିଜୁ ଜନତା ଦଳର କର୍ମୀ ହୋଇଯାଇଛନ୍ତି। ତେଣୁ କର୍ମୀମାନେ କ'ଣ କହିବେ? ସୁପ୍ରିମୋ ଯାହା କହିବେ କର୍ମୀ ସେୟା କରିବେ। ତେଣୁ ଏଠି ଯେଉଁ ବଡ଼ ବଡ଼ ଅଫିସର ଆପଣ ଦେଖୁଛନ୍ତି, ସେ ସବୁ ବିଜୁ ଜନତା ଦଳର କର୍ମୀ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଗରୁ ନିର୍ଣ୍ଣୟ କରିସାରିଛି, ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ଯିଏ ହେଉଛି ଅପରାଧୀମାନଙ୍କର ସରକାର, ସେ ଅପରାଧୀମାନଙ୍କର ସରକାର, ଯେଉଁ ସରକାର ଶାସନ କ୍ଷମତାକୁ ଆସିବା ପୂର୍ବରୁ ଅଞ୍ଜନା ମିଶ୍ର ପାଇଁ ଦାୟୀ କିଏ, ଜାନକୀ ପଟ୍ଟନାୟକ ଆଉ କିଏର ନାରା ଦେଇକରି ଆସିଥିଲା, ବର୍ତ୍ତମାନ ସେ କିଭଳି ଭାବରେ ଭୁଲି ଯାଉଛି? ମମିତା ମେହର ହତ୍ୟା ପାଇଁ ଦାୟୀ କିଏ, ବିଜୁ ଜନତା ଦଳ ଆଉ କିଏ, ସେ ନାରାକୁ ନେଇକରି ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଓଡ଼ିଶାର 8,970 ପୋଷ୍ଟ ବକ୍ସ ସାମ୍ନାରେ ବିକ୍ଷୋଭ କରିକିରି ପୋଷ୍ଟ ବକ୍ସରେ ଚିଠି ପକାଇବ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ନବୀନ ନିବାସରେ ନିଘୋଡ଼ ନିଦରେ ଶୋଇଥିବା ମୁଖ୍ୟମନ୍ତ୍ରୀ, ଦେଖନ୍ତୁ ଏ ଦଳ କିଭଳି ଭାବରେ ଅପରାଧୀମାନଙ୍କର ବଳରେ ବଳିଆନ ହେଇଛି। ନାଇଁ, ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ ଯେ 26ରେ ଆପଣ କ'ଣ ପାଇଁ ଆଲାଉ କଲେ, ଆଉ 25ରେ କାହିଁ ଆଲାଉ କଲେନି? ତାର ଉତ୍ତର ଆଗେ ଦିଅନ୍ତୁ। କ'ଣ ପାଇଁ ଆପଣ 26ରେ ଆଲାଉ କରିବେ? ଆପଣଙ୍କ ବିଜୁ ଜନତା ଲୋକ ରାଲି କରିବେ ବୋଲି ଆପଣ ଆଲାଉ କରିବେ? 25ରେ ବିଜେପି ସାରା ଓଡ଼ିଶାରେ ସୁଶାସନ ଦିବସ କରିବେ ବୋଲି ଆପଣ ଆଲାଉ କରିବେନି? ତେଣୁ ଇଏ ହେଉଛି, ମୁଁ ଆପଣଙ୍କୁ ସେଥିପାଇଁ କହିଲି ଯେ ଏଠି ବିଜୁ ଜନତା ଦଳର ଶାସନ ଚାଲିଛି, ବର୍ତ୍ତମାନ ଅଫିସରମାନେ ବିଜୁ ଜନତା ଦଳର କର୍ମୀ ହୋଇଯାଇଛନ୍ତି, ତେଣୁ ସିଏ ତାଙ୍କର ସୁପ୍ରିମୋଙ୍କ କଥା ମାନୁଛନ୍ତି। ଏଠି ମୁଖ୍ୟମନ୍ତ୍ରୀଙ୍କ ଶାସନ ନାହିଁ, ଏଠି ବିଜୁ ଜନତା ଦଳ ସଭାପତିଙ୍କ ଶାସନରେ ଓଡ଼ିଶାର ଅଫିସରମାନେ କର୍ମୀ ହୋଇକରି କାମ କରୁଛନ୍ତି।